ଆଣ୍ଠେଇଲେ ମୁଣ୍ଡିଆ ମାରିଲେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଲେ। ଜଗତସିଂହପୁରକୁ ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ। ଦୀର୍ଘ ଦଶ ମାସ ଧରି ଜୋରଦାର ଆନ୍ଦୋଳନ ସତ୍ତ୍ୱେ ଶୁଣିଲେନି ସରକାର। ଖରା ତାତିକୁ ଖାତିର ନକରି ଦାବି ପୂରଣ ପାଇଁ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ସଂଗଠନ। ପ୍ରଶାସନ ସରକାରଙ୍କୁ ଚେତାଇବା ପାଇଁ ସଂଗଠନ ପକ୍ଷରୁ ଗଣତନ୍ତ୍ର ଛକରୁ ଜିଲ୍ଲାପାଳଙ୍କ ଅଫିସ ଯାଏ ଆଣ୍ଠେଇ ଆଣ୍ଠେଇ ଗଲେ ଆନ୍ଦୋଳନକାରୀ। ମେଡିକାଲ କଲେଜ ଆମର ହେବ ନାହିଁ, ଆମେ କ'ଣ ସାବତମାର ପୁଅ? ଯାଜପୁରରେ ଦୁଇଟା ମେଡିକାଲ କଲେଜ ହେଲାଣି, ଜଗତସିଂହପୁରରେ ଗୋଟିଏ ମେଡିକାଲ କଲେଜ ହୋଇପାରୁନି। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେବା ପାଇଁ ଭିତ୍ତିଭୂମି ହେଇ କେନ୍ଦ୍ରାପଡ଼ାର ମେଡିକାଲ କଲେଜ ପଛକୁ ଗଲାଣି। ଯାଜପୁରରେ ଗୋଟିଏ MLA ମାନେ କେବଳ ବବି ଦାସ, ସିଏ ଏକୁଟିଆ ଯାଜପୁରର ଉନ୍ନତି କରିଦେଲା, କିନ୍ତୁ ଆମ ଜଗତସିଂହପୁର ଚାରି ଚାରିଟା MLA MP ଅଛନ୍ତି, ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କରିଦେଲେ। ଆମେ ତାର ପ୍ରତିବାଦ ଏବେ ଆମେ ଅନୁଭବ କରୁଛୁ ଯେ ପାୱାର ପାର୍ଟିର ଯେଉଁମାନେ ଠିଆ ହେବେ ସେମାନେ କମ୍ ସେ କମ୍ ତାଙ୍କ ମ୍ୟାନିଫେଷ୍ଟୋରେ ଇସ୍ତାହାର ଲେଖିବେ ଯେ ମୁଖ୍ୟ ଦାବି ହେଉଛି ଜଗତସିଂହପୁର ମେଡିକାଲ କଲେଜ କରିବା, ତାହେଲେ ଆମେମାନେ ସେମାନଙ୍କୁ ସପୋର୍ଟ କରିବୁ। ଆଉ ତ ରହିଲା ଜମା 3 ଘଣ୍ଟା, ଆପଣମାନେ ତ ସାମ୍ବାଦିକ ବନ୍ଧୁମାନେ ଜାଣିଥିବେ 12:30 ବେଳକୁ ଇଲେକ୍ସନ୍ ଡିକ୍ଲାର ହୋଇଯିବ। ବର୍ତ୍ତମାନ ନବୀନ ବାବୁ ଚାହିଁଲେ ବି 3 ପରେ ଆଉ ଡିକ୍ଲାର କରିପାରିବେ ନାହିଁ, ଯଦି ବି ତାଙ୍କ ମନରେ ଥାଏ ଯେମିତି କୁଜୁଆଙ୍କ କରିଦେଲେ। ଆମେ ଠାକୁରଙ୍କ କୁଜୁ, ଭଗବାନ ସରସ୍ୱତୀ ନବୀନ ବାବୁଙ୍କ କଣ୍ଠରେ ବସନ୍ତୁ, 3 ଭିତରେ ମେଡିକାଲ କଲେଜକୁ ଆମର ଡିକ୍ଲାର କରିଦିଅନ୍ତୁ। ନିର୍ବାଚନ ଥିବାରୁ ସରକାର ସବୁ ବର୍ଗଙ୍କୁ ଖୁସି କରିବା ପାଇଁ ମନ ଖୋଲା ଘୋଷଣା କରୁଛନ୍ତି, କିନ୍ତୁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବେଶ ଆଗରେ ଥିବା ଜଗତସିଂହପୁରରେ ଏଯାଏଁ ମେଡିକାଲ କଲେଜ ହୋଇପାରିଲା ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ଅଣଦେଖା କରୁଛନ୍ତି ସରକାର। ଜିଲ୍ଲାରୁ ଶାସକ ଦଳର 4 ଜଣ ବିଧାୟକ ଥିବାବେଳେ ବିଧାନସଭାରେ ଏମାନେ ନିଜ ସ୍ୱର ଶାଣିତ କରିପାରିନାହାନ୍ତି। ପୂର୍ବରୁ ବି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ସହରରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦକୁ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ସମର୍ଥନ ଜଣାଇଥିଲେ, କିନ୍ତୁ ସରକାର କିଛି ଶୁଣୁନଥିବାରୁ ଏଭଳି ଅଭିନବ ଉପାୟ ଅପଣାଇଛି ସଂଗଠନ। ଆପଣ ଯୋଉ କହୁଛନ୍ତି ଯୋଜନା ମାଳ ମାଳ, ଇଏ ଯୋଜନା ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଇ ଭଣ୍ଡେଇଲା କାମ, ଯୋଉଟା ନିହାତି ଦରକାର ସେ କାମରେ ଯୋଜନା ପ୍ରସ୍ତୁତ କରୁନାହାନ୍ତି। ଏଠି ମେଡିକାଲ କଲେଜର ଆବଶ୍ୟକତା ନିହାତି ଅଛି, କାହିଁକି ମେଡିକାଲ କଲେଜ କରୁନ? ଜିଲ୍ଲାବାସୀଙ୍କର ସମସ୍ତଙ୍କର ସମର୍ଥନ ଅଛି, ଦଳ ମତ ନିର୍ବିଶେଷରେ। ଜିଲ୍ଲା ବନ୍ଦ ହେଇଥିଲା December 2023 December 7 ପ୍ରମାଣିତ କରିଦେଇଥିଲେ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ମେଡିକାଲ କଲେଜ ହଉ। ରୋଗୀର ରୋଗ ଭଲ ହେବା ପାଇଁ ମେଡିକାଲ ଦରକାର, ମେଡିସିନ ଦରକାର, ଡାକ୍ତର ଦରକାର, ଯୋଜନା ଦରକାର ନାହିଁ। ଏବେ ବି ସରକାର ଦାବି ପୂରଣ ନକଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ସଂଗଠନ। ଜଗତସିଂହପୁର ଭିଡିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।